ହାଇ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ କାଟୁଛି ଶୁଖୁଆ। ଆଜି ଆମର କାଉଁରା ଫଳ ଆଉ ଶୁଖୁଆ ତରକାରୀ ହେବ। ତ ଦେଖିପାରୁଥିବେ, ଏଇଟା ହେଉଛି ଓରିଆଳି ଶୁଖୁଆ ସହିତ ରନ୍ଧା ହେବ। ଆଉ ଦୁଇଟା ଶୁଖୁଆ ଆପଣମାନଙ୍କୁ ଦେଖାଉଛି। ତାର ନାଁ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି ଏଇଟା। ତ ମୁଁ ଇଆଡ଼େ କାମ କରୁଥିବା ସମୟରେ ବାବୁ ଆସିକି କ୍ୟାମେରା ଆଗରେ ତାର ଦାନ୍ତ ଦେଇକି ହସ ଛାଡ଼ୁଛି କେମିତି ଦେଖନ୍ତୁ। ତାପରେ ମୁଁ କାଉଁରା ଫଳକୁ ଭଲସେ ଧୁଆଧୁଇ କରିକିନା ପାଣି ଗରମ କରିକି ତାକୁ ସିଝିବାକୁ ଦେଇଦେଲି, କାହିଁକିନା ଆକୁ ସିଝେଇକିନା ହିଁ ରନ୍ଧାଯାଏ। ତ କାଉଁରା ଫଳ ମୋର ସିଝୁ ସିଝୁ ମୁଁ ଏପଟେ ମସଲା ଫସଲା ସବୁ ରେଡ଼ି କରିଦେଇଥିଲି। ତ କାଉଁରା ଫଳ ସିଝିଗଲା ପରେ ମୁଁ ତରକାରୀ ବନେଇବା ପ୍ରୋସେସ୍ରେ ଲାଗି ପଡ଼ିଲି। ଆଉ ତରକାରୀ ବିଷୟରେ ମୁଁ ଡିଟେଲ୍ସ ବା କ'ଣ କହିବି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଦିବାସୀ ଘରମାନଙ୍କରେ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ତରକାରୀ, ଯେଉଁଟାକି ଲୋକମାନେ ବହୁତ ହି ପସନ୍ଦ କରିଥାନ୍ତି। ତ ୟାକୁ ଆମେ ପଖାଳ ସହିତ, ଗରମ ଭାତ ସହିତ କି ଆଉ ହାଣ୍ଡିଆ ପାଇଁ ତ ପୁରା ସ୍ପେଶାଲ୍ ଚାଖଣା ଏଇଟା ବନିଥାଏ। ଆଉ ଦେଖନ୍ତୁ, ଏପଟେ ମୋର ତରକାରୀ ବନିକିନା ପୁରା ଟେଷ୍ଟି ଟେଷ୍ଟି ରେଡ଼ି ହେଇଗଲା। ତ ତରକାରୀ ହେଇସାରିଲା ପରେ ମୁଁ ଆଉ ଟିକେ ଅପେକ୍ଷା ନ କରିକି ଆଗେ ତାଟିଆରେ ନେଇ ଆସିଲି ଆଗେ ଟେଷ୍ଟ କରିବା ପାଇଁ। ଆଉ ସତ କହୁଛି ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା ତରକାରୀଟା, ମୁଁ କହିପାରିବିନି ଆପଣଙ୍କୁ ବର୍ଣ୍ଣନା କରିକିନା। ତାପରେ ମୁଁ ଆଉ ଅପେକ୍ଷା ନ କରିକି ଭାତ ବି ଜଲ୍ଦି ବାଢ଼ି ଆଣିକି ଖାଇଥିଲି। ବ୍ଲଗ୍ ଭଲ ଲାଗିଥିଲା, ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।